ନା ଏଇଟା ସବୁ ଭୁଲ ଅଭିଯୋଗ। ଆମେ ଯାଇଥିଲୁ ଫାର୍ମାସକୁ, ଆମ ପର୍ସନାଲ ଇଏ କାମ ଥିଲା। ଆଉ ଆଉ ସେଇଥିରେ ଆମେ ହଠାତ୍ ଦେଖିଲୁ, ଆମେ ବାହାରୁଛୁ ଏମିତି ହଠାତ୍ ଗୋଟେ ପିଲା ପୁରା ରେକର୍ଡିଂ କରିବା ପାଇଁ ରେଡି ହେଇକରି ସେ ପୁରା ସେଟ୍ ହେଇକରି ଥିଲା। ତାକୁ କିଏ ପଠେଇଛି କ'ଣ କରୁଛି ସେଟା ଆମେ ଜାଣିନୁ କିଛି। ଆଉ ଆମର ଉଦ୍ଦେଶ୍ୟ ସେଇଟା ନାହିଁ କି ଆମେ ପଇସା ବାଣ୍ଟିବୁ ଇଏ କରିବୁ। ଆଉ ସେଇ ଉଦ୍ଦେଶ୍ୟ ହେଉଛି ପଇସା ବାଣ୍ଟିବା ଶଙ୍ଖ ପାଟିର କାମ। ନା କିଛି ନାହିଁ, ପୁରା ଖାଲି ହାତ। ସେମାନେ ପ୍ରୁଫ ଦେଖାନ୍ତୁ, ପୁରା ଖାଲି ହାତରେ ହିଁ ଆମେ ଯାଇଥିଲୁ। ଆଉ ପାଇଥିଲେ ପ୍ରୁଫ ଦେଖାନ୍ତୁ, ପୋଲିସକୁ ଡାକନ୍ତୁ। ନା ମୋଟେ ନାହିଁ, ଏଇଟା ସବୁ ଭୁଲ ଅଭିଯୋଗ, ସେମାନଙ୍କ ଷଡ଼ଯନ୍ତ୍ର। ସେମାନେ କିଛି ଜଣ ହେଲେ ସେମାନେ ଗୋଟେ ତାଙ୍କ ଇସ୍ୟୁ ବନେଇବାକୁ କିଛି ଦରକାର ନା, ସେଥିପାଇଁ ସେମାନଙ୍କର ସେଟା ଗୋଟେ ସାଜିଶ ଆଉ କଣ।